ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଆଜିକାଲି ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଦେଖିବା ପାଇଁ ତ ହାଟା କାଟା, କିନ୍ତୁ ସେମାନେ ଗୋଟିଏ ରୋଗରେ ପୀଡ଼ିତ ହୋଇଥାନ୍ତି। ତାହା ହେଉଛି ଗୁପ୍ତ ରୋଗ। ଦେଖନ୍ତୁ, ଆପଣଙ୍କୁ ଜ୍ୱର, ପେଟ ବ୍ୟଥା, ମୁଣ୍ଡ ବ୍ୟଥା ହେଲେ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରକୁ ଯାଇକି କିଛି ବି ଔଷଧ ପତ୍ର ନେଇପାରିବେ। କିନ୍ତୁ ଏମିତି କିଛି ଗୁପ୍ତ ସମସ୍ୟା ଥାଏ, ଯାହା ଆମେ କାହାକୁ ମଧ୍ୟ କହିପାରିନଥାଉଁ, କିନ୍ତୁ ମନେ ମନେ ଭାବୁଥାଉଁ ଏହାର ସମାଧାନ କେମିତି ହେବ, କ'ଣ କଲେ ଆମର ଏହି ଗୁପ୍ତ ସମସ୍ୟା ଦୂର ହେବ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରିବେ ନାହିଁ। ଆମର ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧପତ୍ର ବିଷୟରେ କହିବୁ, ଯାହାକି ଗୁପ୍ତ ସମସ୍ୟା ସହିତ ଜଡ଼ିତ। ଯଦି ଚ ଆପଣମାନେ ସେସବୁ ରେଗୁଲାରଲି ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ଯେକୌଣସି ଗୁପ୍ତ ସମସ୍ୟା ଥାଉ ନା କାହିଁକି, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଶୀଘ୍ର ପତନର ଗୋଟିଏ ସରଳ ଚିକିତ୍ସା କହିବି। ଦେଖନ୍ତୁ, ଶୀଘ୍ର ପତନ ଆଜିକାଲି ଅଧିକାଂଶ ସ୍ତ୍ରୀକୁ, ଅଧିକାଂଶ ପୁରୁଷମାନଙ୍କୁ ହୋଇଥାଏ। ମୁଁ ଆପଣଙ୍କୁ ଆଉ ଥରେ ବୁଝେଇକି କହିଦେଉଛି। ଶୀଘ୍ର ପତନ, ଧରିନିଅନ୍ତୁ ଆପଣଙ୍କ ସ୍ତ୍ରୀ ସହିତ ଆପଣ ମିଳନ କରୁଛନ୍ତି। ଠିକ୍ ସେହି ସମୟରେ ଆପଣଙ୍କ ସ୍ତ୍ରୀ ତୃପ୍ତି ହେଇନଥିବ ଏବଂ ଆପଣ ତୃପ୍ତି ହେଇଗଲେ, ନଚେତ୍ ଆପଣଙ୍କ ସ୍ତ୍ରୀକୁ କିମ୍ବା ଆପଣଙ୍କ ଲଭର୍ସକୁ ଛୁଁ ଛୁଁ ଆପଣଙ୍କର ସବୁ କିଛି ବାହାରି ଯାଉଛି। ଏହାକୁ ହିଁ କୁହାଯାଏ ଶୀଘ୍ର ପତନ। ଫଳରେ କ'ଣ ହେବ? ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ନିଶ୍ଚୟ ରାଗିବେ କିମ୍ବା ଆପଣଙ୍କ ପ୍ରେମିକା ମଧ୍ୟ ଆପଣଙ୍କ ଉପରେ ନିଶ୍ଚୟ ରାଗିବେ। କାହିଁକି ନା ସେମାନେ ତୃପ୍ତି ଅନୁଭବ କରିନଥିବେ। ଫଳରେ ସେମାନେ ତ ରାଗିବେ ନିଶ୍ଚୟ। ଖାଲି ଆପଣ ତୃପ୍ତି ଅନୁଭବ କଲେ ହେବ ନାହିଁ, ଆପଣଙ୍କ ପାର୍ଟନର ମଧ୍ୟ ତୃପ୍ତି ଅନୁଭବ କରିବା ନିହାତି ଆବଶ୍ୟକ। ଏହା ଉଭୟ ସ୍ତ୍ରୀ ପୁରୁଷ ଦୁହିଁଙ୍କ ଉପରେ ଲାଗୁ ହୁଏ। ଏମିତି ନାହିଁ ଯେ କେବଳ ପୁରୁଷମାନଙ୍କର ଏହି ସମସ୍ୟା ଥାଏ। ଏହା ସ୍ତ୍ରୀ ଏବଂ ପୁରୁଷ ସମସ୍ତଙ୍କର ସମସ୍ୟା। କିନ୍ତୁ ସ୍ତ୍ରୀମାନଙ୍କର ଜଣା ପଡ଼ିନଥାଏ, କିନ୍ତୁ ପୁରୁଷମାନଙ୍କର ସବୁକିଛି ଜଣା ପଡ଼ିଥାଏ। ଯଦି ଚ ଆପଣମାନଙ୍କର ମଧ୍ୟ ସେହି ସମସ୍ୟା ଅଛି, ଯାହାକି ମୁଁ ଆପଣମାନଙ୍କୁ କହିଲି, ତାହେଲେ ଆପଣମାନେ ଗୋଟିଏ ଆୟୁର୍ବେଦିକ ଉପାୟ ନିଶ୍ଚୟ କରନ୍ତୁ। ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କ ଗାଁରେ କିମ୍ବା ସହରରେ ଯଦି ଚ ଆୟୁର୍ବେଦିକ ଦୋକାନ ଅଛି, ସେଠିକି ଚାଲିଯାଆନ୍ତୁ। ତାପରେ ତାକୁ କୁହନ୍ତୁ ଖାଇବା କର୍ପୂର, ଟାଙ୍ଗଣା ଏବଂ ପାରା, ଏହି ତିନୋଟି ଜିନିଷ ଦେବା ପାଇଁ। ସେ ଆପଣଙ୍କୁ ତିନୋଟି ଜିନିଷ ଦେବ ଆଉ ସମାନ ପରିମାଣରେ ହିଁ ସବୁ କିଛି ଆପଣ ମାଗିବେ। ତାପରେ ଆପଣମାନେ କ'ଣ କରିବେ? ସେଟାକୁ ଯତ୍ନ ସହକାରେ ରଖିଥିବେ ଏବଂ ଯେତେବେଳେ ଦରକାର ପଡ଼ିବ, ସେତେବେଳେ କ'ଣ କରିବେ? ଅଗସ୍ତି ରସ। ଦେଖନ୍ତୁ, ଆପଣମାନେ ଅଗସ୍ତି ଗଛ ତ ଦେଖିଥିବେ, ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। କେତେ ଗୁଡ଼ିଏ ପତ୍ର ନେବେ, ସେଇଟାକୁ ବାଟିକି ରସ ବାହାର କରି ନେବେ ଏବଂ ତା ସହିତ ମହୁ ମଧ୍ୟ ମିଶେଇକି ଆପଣ ବାଟିବେ। ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇକି କହିଦେଉଛି। କର୍ପୂର ନେବେ, ଟାଙ୍ଗଣା ନେବେ, ପାରା ନେବେ ଏବଂ ଆପଣ ଅଗସ୍ତି ରସ ନେବେ ଏବଂ ମହୁ ନେବେ। ଏହିସବୁ ସମାନ ଭାଗରେ ନେବେ ଏବଂ ଆପଣ ବାଟିବେ। ବାଟି ସାରିଲା ପରେ ଆପଣମାନେ କ'ଣ କରିବେ? ସେଇଟାକୁ ନିଜର ଗୁପ୍ତାଙ୍ଗରେ ଲଗାଇବେ। ଦେଖନ୍ତୁ, ଆପଣ ଯଦି ଚ ମିଶିବା ପାଇଁ ଚାହୁଁଛନ୍ତି ଆପଣଙ୍କ ୱାଇଫ୍ କିମ୍ବା ଆପଣଙ୍କର ପ୍ରେମିକା ସହିତ, ଘଣ୍ଟେ ପୂର୍ବରୁ ଆପଣ ଏଇଟା ନିଜର ଗୁପ୍ତାଙ୍ଗରେ ଲଗାଇବେ। ତାପରେ ଘଣ୍ଟେ ଗଲା ପରେ କ'ଣ କରିବେ? ସେଇଟାକୁ ଧୋଇଦେବେ। ତାପରେ ଆପଣ ନିଜର ପ୍ରେମିକା ହେଉ କିମ୍ବା ନିଜର ସ୍ତ୍ରୀ ହେଉ, ତାଙ୍କ ସହିତ ଯଦି ଚ ମିଲନ କରନ୍ତି, ତାହେଲେ ଆପଣଙ୍କର ସେହି ଶୀଘ୍ର ପତନ ଆଉ ହେବ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି, ସେସବୁ ଚରକ ସଂହିତାର ହିଁ କହୁଛି। ଯଦି ଚ ଆପଣମାନେ ବୁଝିପାରୁନାହାନ୍ତି, ତାହାର ଲିଖିତ ଭାବରେ ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଆଉ ସେଇ ହିସାବରେ ହିଁ କରନ୍ତୁ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ଚ ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।